କିଛି ଆଉ ଆଜିକା ଡେଟ୍ରେ ମଧ୍ୟ ପାଖାପାଖି 95% ପିପୁଲ ଯେଉଁମାନେ କି ପେଟିଏମ୍ ୟୁଜ୍ କରୁଛନ୍ତି ଯେତେବେଳେ ପେଟିଏମ୍ ଏଭଳି ହଠାତ୍ ବନ୍ଦ ହୋଇ ପଡ଼ିବନି କାହିଁକି ନା ଆମ ସୋସାଇଟିରେ ବା ଆମ ଇଣ୍ଡିଆନ୍ କଣ୍ଟେମ୍ପରାରି ଷ୍ଟେଟ୍ସରେ ଆମ ପାଖରେ ବିଭିନ୍ନ ପ୍ରକାର UPI ଅଛି ଆମ ପାଖରେ ଧୀରେ ଧୀରେ ଜୀବନ ଶୈଳୀ ଚେଞ୍ଜ ହେବାରେ ଲାଗିଛି ତ ଆପଣମାନେ ଜାଣିଥିବେ କି ଲୋକମାନେ ଅଧିକା କ୍ୟାସ୍ ପ୍ରିଫର ନ କରିକି ନା ଅନଲାଇନ୍କୁ ଟ୍ରାନଜାକ୍ସନ୍ କରିବାକୁ ଅଧିକା ପସନ୍ଦ କରୁଛନ୍ତି ଯେମିତିକି UPI ଆପଣମାନେ ଜାଣିଥିବେ ଫୋନ୍ପେ ପେଟିଏମ୍ ଏଗୁଡ଼ା ସବୁ ତ ତା ଭିତରେ ଅବିକା ଶୁଣିବାକୁ ମିଳୁଛି ଯେ ପେଟିଏମ୍ ବନ୍ଦ ହେବାକୁ ଯାଉଛି ତ କ'ଣ ରହିଛି ଷ୍ଟୁଡେଣ୍ଟସ୍ମାନଙ୍କର ମତ ସେ ବିଷୟରେ ଆପଣମାନଙ୍କୁ ମୁଁ ଆଜି ପୁରା ଅପଡ଼େଟ୍ ଦେବି କ'ଣ ରହିଛି ସେମାନଙ୍କ ମତ ସେମାନେ ବନ୍ଦ ହୋଇଗଲେ ତାଙ୍କୁ କିଛି ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ କି ନାହିଁ ସେ ବିଷୟରେ ପେଟିଏମ୍ ବନ୍ଦ ହେବାକୁ ଯାଉଛି ଏଥିରେ ଛାତ୍ରମାନଙ୍କର କ'ଣ ଅସୁବିଧା ବା ସୁବିଧା ହେବାକୁ ଯାଉଛି ଦେଖନ୍ତୁ ମୋ ମତରେ ଯଦି ମୁଁ କହିବାକୁ ଯିବି ଏଥିରେ ଷ୍ଟୁଡେଣ୍ଟସ୍ମାନଙ୍କୁ ତିଳେ ହେଲେ ଫରକ ପଡ଼ିବନି କାହିଁକି ନା ଆମ ସୋସାଇଟିରେ ବା ଆମ ଇଣ୍ଡିଆନ୍ କଣ୍ଟେମ୍ପରାରି ଷ୍ଟେଟ୍ସରେ ଆମ ପାଖରେ ବିଭିନ୍ନ ପ୍ରକାର UPI ଅଛି ଆମ ପାଖରେ ଟ୍ରଷ୍ଟେଡ୍ UPIs ଅଛି ଯେମିତି ଆପଣ କଥା ନିଅନ୍ତୁ ଭାରତ ପେର ଆପଣ କଥା କୁହନ୍ତୁ ଫୋନ୍ ପେର ଆପଣ କଥା କୁହନ୍ତୁ ଗୁଗୁଲ୍ ପେର ଏବେ ଯଦି ଆପଣ ଦେଖିବାକୁ ଯିବେ ତାହେଲେ ଆମାଜନ୍ ପେ ଭଳିଆ ଆଉ କିଛି କିଛି ଛୋଟ ଛୋଟ UPI ବି ଆମ ପାଖରେ ଆଭେଲେବଲ୍ ଅଛି ଆହୁରି ବି ଯଦି ଟିକେ ପ୍ରିସାଇସ୍ଲି କହିବାକୁ ଗଲେ ଆମ ପାଖରେ ହ୍ୱାଟ୍ସଆପ୍ର ବି ମାନେ ହ୍ୱାଟ୍ସଆପ୍ ପେର ଆଭେଲେବିଲିଟି ଆସିଲାଣି ତେଣୁ ଗୋଟେ UPI ବନ୍ଦ ହୋଇଗଲେ ଯେ ଦୁନିଆଟା ଭାସିଯିବ ସେଭଳିଆ କିଛି ଅସୁବିଧା ହେବାକୁ ଯାଉନାହିଁ ଆଉ ଗୋଟେ UPI ଯଦି ଏବେ ବନ୍ଦ ହେବାକୁ ଯାଉଛି ୱି ନିଡ୍ ଟୁ ରିସର୍ଚ୍ଚ କି ଏଇ ଜିନିଷଟା କାହିଁକି ବନ୍ଦ ହେବାକୁ ଯାଉଛି ଦେର୍ ମଷ୍ଟ ବି ଏ ରିଜନ୍ ଯେଉଁ ରିଜନ୍ ପାଇଁ ଏଇ ଜିନିଷଟା ବନ୍ଦ ହେଉଛି ଆଉ ଯେଉଁଥିପାଇଁ ଆମ ସରକାର ଏତେ ବଡ଼ ପଦକ୍ଷେପ ନେଇଛନ୍ତି ତାହେଲେ ଆମକୁ ତାକୁ ଖୋଲା ହୃଦୟର ସହିତ ସ୍ୱାଗତ କରିବା କଥା ଆଉ ଏଥିରୁ କିଛି ଅସୁବିଧା ହେବ ବୋଲି ମୁଁ ମନେ କରୁନାହିଁ ଧନ୍ୟବାଦ ବହୁଳ ପ୍ରଭାବ ପଡ଼ିବ ପିଲାମାନଙ୍କ ଉପରେ କାହିଁକିନା ପେଟିଏମ୍ ଯଦି ଆମେ ଦେଖିବା ଅଧିକାଂଶ ୟୁଥ୍ ପେଟିଏମ୍ ହିଁ ୟୁଜ୍ କରନ୍ତି ଆଉ ପେଟିଏମ୍ର ଯେଉଁ ଜନାଦୃତ ଦିନକୁ ଦିନ ବଢ଼ିବାରେ ଲାଗିଛି ଆଉ ଆଜିକା ଡେଟ୍ରେ ମଧ୍ୟ ପାଖାପାଖି 95% ପିପୁଲ ଯେଉଁମାନେ କି ପେଟିଏମ୍ ୟୁଜ୍ କରୁଛନ୍ତି ଯେତେବେଳେ ପେଟିଏମ୍ ଏଭଳି ହଠାତ୍ ବନ୍ଦ ହୋଇଯିବ ତ ଟ୍ରାଞ୍ଜାକ୍ସନ୍ର ଯେଉଁ ମନି ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ ଆଉ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ନିହାତି ଭାବରେ ଆସିବ କାରଣ ତମକୁ ଲାଗୁଛି ଲୋକମାନେ ଅଧିକା UPIକୁ ମାନେ ୟୁଜ୍ କରିବାରେ ଲାଗିଲେଣି ୟୁଥ୍ ମାନେ ଅଧିକା ୟୁଜ୍ କରୁଛନ୍ତି UPI ହେଲା କ୍ୟାସ୍ ଅପେକ୍ଷା ତ ପେଟିଏମ୍ ବନ୍ଦ ହେଲେ କେଉଁଠି ନା କେଉଁଠି ତାଙ୍କୁ ଟିକେ ପ୍ରଭାବ ପଡ଼ିବ ନିହାତି ଭାବରେ ଯେମିତି କହିଲେ UPI ଉପରେ ଅଧିକ ମାନେ ଟ୍ରାଞ୍ଜାକ୍ସନ୍ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଅଧିକରୁ ଅଧିକ ହେଉଛି ଆଜିକା ଡେଟ୍ରେ ଆଉ ଯେତେ ସବୁ ଷ୍ଟୁଡେଣ୍ଟ ଅଛନ୍ତି ବେସିକାଲି ୟୁଥ୍ ସେମାନେ UPIରେ ହିଁ ଟ୍ରାଞ୍ଜାକ୍ସନ୍ କରନ୍ତି ତ ଯେତେବେଳେ ଏଇଟା ଟ୍ରାଞ୍ଜାକ୍ସନ୍ଟା ଯେତେବେଳେ ବନ୍ଦ ହେଇଯିବ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ତ ବେଶୀ ପ୍ରଭାବ ପଡ଼ିବ ଷ୍ଟୁଡେଣ୍ଟମାନଙ୍କ ଉପରେ କାରଣ ସେମାନେ ନ୍ୟୁ ଜେନେରେସନ୍ର ପିଲା ସେମାନେ ମୋବାଇଲ୍ ସହିତ ଆକ୍ୱେଣ୍ଟେଡ଼୍ ସେମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସହିତ ଆକ୍ୱେଣ୍ଟେଡ଼୍ ଯେତେବେଳେ ହଠାତ୍ ବନ୍ଦ ହେଇଯାଉଛି ପେଟିଏମ୍ ତ କେଉଁଠି ନା କେଉଁଠି ସେମାନଙ୍କର ଯେଉଁ ୱେ ଅଫ୍ ଲିଭିଙ୍ଗ ଯେଉଁ ଅନୁସାରେ ସେମାନେ ଏସବୁକୁ ଆକ୍ସେପ୍ଟ କରିଦେଇଥିଲେ ସେଇଟା ତାଙ୍କ ଉପରେ ସଡନ୍ଲି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ ଲୋକାଲିଟି